ଆପଣ କହୁଛନ୍ତି ୟା ପଛରେ ବିଜେଡିର ପୁରା ହାତ ଅଛି। କିନ୍ତୁ ବିଜେଡି ତ କହୁଛି ଯେ ଆମେ ଅହିଂସାରେ ବିଶ୍ୱାସ କରୁ, ଆମେ ହିଂସାକୁ ପ୍ରଶ୍ରୟ ଦେଉନା, ଆମେ ଅହିଂସାରେ ବିଶ୍ୱାସ କରୁ। ଆଜ୍ଞା, ସବୁଆଡ଼େ ହିଂସା ଚାଲିଛି, କେବଳ ବିଜେଡି ବାଲା ହିଁ କରୁଛନ୍ତି। ଆଜି ଏମଏଲଏକୁ ବାଡ଼ଉଛନ୍ତି, କାପରେ ଗାଡ଼ି ଚଢ଼େଇ ଦେଉଛନ୍ତି। ଏମିତି ମାନେ ଏମଏଲଏ ମନ୍ତ୍ରୀମାନେ ଆମେ ଯେଉଁ ବଡ଼ ବଡ଼ ନେତା ସବୁ ବସିଛନ୍ତି ଗାଦିରେ, ଆମ ପିଲାମାନଙ୍କୁ ଖରାପ କରିସାରିଲେଣି। ଆପଣ ଜଣେ ମହିଳା, ଏଠି ରାଜ୍ୟ ସରକାରଙ୍କର ବଡ଼ ସ୍ଲୋଗାନ ହେଉଛି ମାଆକୁ ସମ୍ମାନ, ମହିଳାଙ୍କୁ ସମ୍ମାନ କଥା, ମହିଳାମାନଙ୍କୁ ଅଧିକ ପ୍ରାର୍ଥୀ କେମିତି କରାଯିବ ପଞ୍ଚାୟତରେ ପୌରରେ, ଏ କଥା ବିଜୁ ଜନତା ଦଳ ବିଜେଡି କହୁଛି। ଆପଣ ଜଣେ ମହିଳା, ଆପଣଙ୍କ ପ୍ରତି ଏମିତି କେମିତି ଆପଣ ଅଭିଯୋଗ କରୁଛନ୍ତି ଆପଣଙ୍କ ପ୍ରତି ବିଜେଡି ଟାର୍ଗେଟ? ଦେଖନ୍ତୁ, ବିଜେଡି ବାଲା ହିଁ କରୁଛନ୍ତି, ଆଉ ଭାରତୀୟ ଜନତା ପାର୍ଟି ଏମିତି ହିଂସାର କେଉଁଠି କରନ୍ତିନି, କେବଳ ସେଇମାନେ ହିଁ କରୁଛନ୍ତି। ଆମେ ମହିଳାଙ୍କୁ ସମ୍ମାନ ଦଉ, ଆପଣ ତ ଜଣେ ମହିଳା, ସମ୍ମାନ ଦଉନାହାନ୍ତି ସେମାନେ। ଯଦି ସମ୍ମାନ ଦେଇଥାନ୍ତେ ଆଜି କାଲି ରାତିରେ ଆସିକି ମୋ ଦ୍ୱାରା ମୋତେ ଗାଳି ଗୁଲଜ କରିକି ଯାଇଥାନ୍ତେ, ଫାୟାରିଂ କରିକି ଯାଇଥାନ୍ତେ। ଢେଙ୍କାନାଳ ପୌର ଅଧ୍ୟକ୍ଷା ଜୟନ୍ତୀ ପାତ୍ରଙ୍କ ସହ ଆମ୍ନା ସାମ୍ନା। ଆଜି ସନ୍ଧ୍ୟା 7:30ରେ